ସରକାର କା ମାଲ ଦରିଆମେ ଡାଲ ଏହି ନୀତିରେ ଚାଲିଛି ଦୁଇଟି ବୃହତ ଚେକ୍ ଡ୍ୟାମ୍ର କାମ। କୃଷକ ଓ କୃଷି ପାଇଁ ସରକାର କୋଟି କୋଟି ଟଙ୍କାର ଯୋଜନା ପ୍ରଣୟନ କରିଥିବା ବେଳେ ଏଠାକୁ ସଠିକ୍ ଭାବରେ କାର୍ଯ୍ୟରେ ନ ଲଗାଇ ଠିକାଦାରମାନେ କୋଟିପତି ହେଉଛନ୍ତି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଦଳାରୁ ଅତିବାହିତ ହେଉଥିବା ଜଗତା କେନାଲର ବିଫଳ ହେଉଥିବାର କାର୍ଯ୍ୟ। ଜଳସେଚନ ବିଭାଗ ମାଧ୍ୟମରେ 52 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇଟି ବୃହତ କେନାଲ ନିର୍ମାଣ ଚାଲିଛି। ଏହି କେନାଲ ନିର୍ମାଣ ପାଇଁ ଜଣେ ଠିକାଦାରକୁ ଦାୟିତ୍ୱ ଦିଆଯାଇଥିବା ବେଳେ ସମ୍ପୃକ୍ତ ଠିକାଦାର ନିଜ କାମ ନ କରି ସ୍ଥାନୀୟ ଜଣେ ପେଟି ଠିକାଦାରକୁ ନିର୍ମାଣ ପାଇଁ ଦାୟିତ୍ୱ ଦେଇଛନ୍ତି, ଯାହାଫଳରେ କୃଷକଙ୍କ ପାଇଁ ଉନ୍ନତି ପରିବର୍ତ୍ତେ ଜଳସେଚନ ବିଭାଗରେ କାର୍ଯ୍ୟ କରୁଥିବା କର୍ମଚାରୀ ଜେଇ ଓ ଅଫିସରମାନଙ୍କୁ ନାଲି ଆଖି ଦେଖାଇ ଧମକ ଦେବା ସହ ଠିକାଦାର ସୁରେଶ ମହାପାତ୍ର ପ୍ରଶାସନ ଆଖିରେ ଧୂଳି ଦେଇ ନିଜେ ଫାଇଦା ନେଉଛନ୍ତି। ଅନ୍ୟପଟେ ଏହି କେନାଲ ନିମ୍ନମାନର ମେଣ୍ଟାଲ ବ୍ୟବହୃତ ହେଉଥିବା ଓ କେନାଲ ପାଇଁ ବିନା ଭାଇବ୍ରେଟରରେ କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ରାଜନୈତିକ ଛତ୍ରଛାୟା ତଳେ ରହି ଠିକାଦାର ସୁରେଶ ମହାପାତ୍ର ଏହିଭଳି କାର୍ଯ୍ୟ କରୁଛନ୍ତି। ତୁରନ୍ତ ଜଗତା କେନାଲ କାମ ବନ୍ଦ କରି ପୁନଃ କାମ ଠିକ୍ ଭାବେ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷ ଧ୍ୟାନ ଦେବା ସହ ଠିକାଦାରଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ଆପଲ୍ଲା ପାତ୍ର କଣ ଅଛନ୍ତି? ରିଟାୟାର୍ଡ ପରେ ମୁଁ ଅମିନର ଥିଲି, ରିଟାୟାର୍ଡ ପରେ 2008 ରିଟାୟାର୍ଡ କଲି, ତାପରେ କନସଲ୍ଟାଣ୍ଟ ପେରେ ଏବେ କାମ କରୁଛି ଡିପାର୍ଟମେଣ୍ଟ। କୋଉ ଡିପାର୍ଟମେଣ୍ଟ କରୁଛନ୍ତି? ମାଇନର ଇରିଗେସନ ଜଳସେଚନ ବିଭାଗ। ଆଚ୍ଛା, ଆମର ଯୋଉ ଏଠି ଚେକ୍ ଡ୍ୟାମ୍ ହଉଛି, ଏଠି ଯୋଉ କଂକ୍ରିଟ ବର୍ତ୍ତମାନ ପକାଉଛନ୍ତି, ସେଠି ବିନା ଭାଇବ୍ରେଟରେ ପକାଉଛନ୍ତି? ବିନା ଭାଇବ୍ରେଟ ନୁହଁ, ସେଟା ଆଡି ନାହାନ୍ତି, ବର୍ତ୍ତମାନ 4 ଦିନ ହେଲା କାମ ବନ୍ଦ ଥିଲା, ଆଜି ଆରମ୍ଭ ହେଲା କଂକ୍ରିଟ ମିଶା ଆଡିବେ ବର୍ତ୍ତମାନ ଦୁର୍ବୃଷିରେ ଆଉ ଇଏରେ ବାଉଁଶରେ ଖେଳୁଛି। ବେଗୁନିଆପଡ଼ାରୁ ଟୁନାପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।